ଯେତେବେଳେ ପ୍ରଥମେ ବାସ୍କେଟବଲ୍ ଶିଖୁଥିଲି ତ ଫାଷ୍ଟ ଗ୍ରାଉଣ୍ଡରେ ମୁଁ ଯେତେବେଳେ ବାସ୍କେଟବଲ୍ ଖେଳୁଥିଲି ସେତେବେଳେ ଗୌରୀ ସାର୍ଙ୍କ ସହିତ ମୋର ପରିଚୟ ହୋଇଥିଲା। ସାର୍ ମୋତେ କହିଥିଲେ ହ୍ୟାଣ୍ଡବଲ୍ ଖେଳିବା ପାଇଁକା। ତ ପ୍ରଥମେ ମୁଁ ଆସିକି ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲି ଉତ୍କଳ ୟୁନିଭର୍ସିଟି ଗ୍ରାଉଣ୍ଡରେ। ତା'ପରେ ଏଠି ତ କିଛି ସୁବିଧା ଦେଲେନି ତ ସେଥିପାଇଁ ମୁଁ ବି ଆଉ କିଷ୍ଟ ମୋ ସାଙ୍ଗମାନଙ୍କୁ ଆଣି ଏଇଠି ଶିଖାଉଥିଲି, ମାନେ ଶିଖୁଥିଲି ଗୌରୀ ସାର୍ ଶିଖାଉଥିଲେ। ତା'ପରେ ଧୀରେ ଧୀରେ ଆର୍ୟନ୍ ମେ ବି ଏଇଠିକି ଆସିଥିଲେ ଶିଖିବା ପାଇଁକା। ପ୍ରଥମେ ତ ମୁଁ ଚାହିଁବି ଆମ ଓଡ଼ିଶା ଟିମ୍ ପ୍ରଥମେ ଟପ୍ 10 ଭିତରେ ରହିକି ଆସୁ ବୋଲି, ତ ସେଥିପାଇଁ ଆମେ ପ୍ରତିଷ୍ଠା ଚଲାଇବୁ। ତ ଏଠାରେ କ୍ୟାମ୍ପ ବି ପକାଇ ନାହାନ୍ତି, ତ କାଉନସିଲ୍ କ୍ୟାମ୍ପ ବି ପକାଇ ନାହାନ୍ତି, କିନ୍ତୁ ତାପରେ ବି ଏଇଥିରେ 8 ଦିନ ଟିମ୍ ବାହାରୁଛି ପଞ୍ଜାବ ଲୁଧିଆନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।